ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଯାହାକି ଆପଣମାନେ ଜାଣିଥିବେ, ଏପ୍ରିଲ ମାସ ସରିବା ପାଇଁ ଯାଉଛି। ତ ଏଇ ଏପ୍ରିଲ ମାସ ସରୁ ସରୁ ମେ ମାସ ପହିଲାରୁ ଆପଣମାନଙ୍କ ପାଇଁ ବହୁତ କିଛି ନିୟମର ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଆପଣମାନେ ନିହାତି ଜାଣିବା ଦରକାର। ଏହି ପରିବର୍ତ୍ତନ ମେ ମାସଠାରୁ ବା ମେ ପହିଲାରୁ ଲାଗୁ ହେବ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହିସବୁ କାମ କରିନାହାନ୍ତି, ତ ନିହାତି ଏହିସବୁ କାମ କରିଦେବା ଉଚିତ। ଆସନ୍ତୁ, ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବା ଯେ ମେ ମାସରେ ଆପଣମାନଙ୍କୁ କେଉଁ କେଉଁ ନିୟମରେ ଯାହାକି ପରିବର୍ତ୍ତନ ହେବ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଦେଖନ୍ତୁ, ଆସିଲା ବଡ଼ ଖବର। ମେ ପହିଲାରୁ LPG ସିଲିଣ୍ଡରଠୁ ନେଇ ବଦଳିଯିବ ବ୍ୟାଙ୍କର ନିୟମ। ଅର୍ଥାତ୍ ଏପ୍ରିଲ ମାସ ଶେଷରେ ବା ମେର ପ୍ରଥମ ସପ୍ତାହରୁ ଆପଣମାନଙ୍କର LPG ସିଲିଣ୍ଡରରେ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ଏହା ସହିତ କିଛି ବ୍ୟାଙ୍କର ମଧ୍ୟ ରୁଲ୍ ଚେଞ୍ଜ ହେବ। ତ ତା ଭିତରେ ଯାହାକି ରହିଛି, LPG gas cylinder ଠାରୁ ନେଇ GST ପର୍ଯ୍ୟନ୍ତ ଏହିପରି ଅନେକ ଜିନିଷର ନିୟମ ବଦଳିବ। ତ ଦେଖନ୍ତୁ, ପ୍ରଥମେ ଯାହାକି ରହିଛି, LPG cylinder ମୂଲ୍ୟରେ ପରିବର୍ତ୍ତନ ଆସିବ। ତ ପ୍ରତି ମାସର ପ୍ରଥମ ଦିନରେ ଦେଶରେ LPG cylinder ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳେ। ତେଲ ମାର୍କେଟିଂ କମ୍ପାନୀ ଦ୍ୱାରା LPG cylinder ମୂଲ୍ୟ ସ୍ଥିର ହୋଇଛି। ବର୍ତ୍ତମାନ ଘରୋଇ ଏବଂ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ତ ଆପଣମାନଙ୍କୁ ଆମେ କହି ରଖିବୁ ଯେ କମ୍ପାନୀ ଗୁଡ଼ିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟକୁ ହ୍ରାସ କରିଛନ୍ତି, ଯାହା ବର୍ତ୍ତମାନ ଦିଲ୍ଲୀରେ 2225 53 ଟଙ୍କା ଥିବାବେଳେ 2028 ଟଙ୍କାରେ ଉପଲବ୍ଧ ହୋଇପାରୁଛି। ତେଣୁ ଏହି ଯେଉଁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଯାହାକି ମେ ମାସ ପ୍ରଥମ ସପ୍ତାହରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହାପରେ ଦେଖନ୍ତୁ, ବ୍ୟାଙ୍କ ସହିତ ଯେଉଁ କିଛି ପରିବର୍ତ୍ତନ ହେବ। ତ ୟେସ୍ ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ସଞ୍ଚୟ ଖାତାର ବିଭିନ୍ନ ପ୍ରକାର ସର୍ବନିମ୍ନ ହାରାହାରି ବାଲାନ୍ସରେ ପରିବର୍ତ୍ତନ ଆସିଛି। ଅର୍ଥାତ୍ ଯଦି ଆପଣଙ୍କର ୟେସ୍ ବ୍ୟାଙ୍କ ରହିଛି, ତାହେଲେ ଆପଣଙ୍କ ବାଲାନ୍ସରେ ପରିବର୍ତ୍ତନ ହେବ। ଆକାଉଣ୍ଟ ପ୍ରୋମାକ୍ସରେ ସର୍ବନିମ୍ନ ହାରାହାରି ବାଲାନ୍ସ 50,000 ଟଙ୍କା ଏବଂ ସର୍ବାଧିକ ଚାର୍ଜ ପାଇଁ 1000 ଟଙ୍କା ସୀମା ସ୍ଥିର କରାଯାଇଛି। ତ ବର୍ତ୍ତମାନ ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସକୁ 25,000 ଟଙ୍କା ହେବ। ଏଇଟା ଯାହାକି ୟେସ୍ ବ୍ୟାଙ୍କ ତରଫରୁ ଧାର୍ଯ୍ୟ କରାଯାଇଛି। ତ ଏହି ଆକାଉଣ୍ଟ ପାଇଁ ସର୍ବାଧିକ ସୀମା 750 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ସହିତ ସେଭିଂ ଆକାଉଣ୍ଟ ପ୍ରୋରେ ସର୍ବନିମ୍ନ ବାଲାନ୍ସ 10,000 ଟଙ୍କା ଏବଂ ଚାର୍ଜ ପାଇଁ ସର୍ବାଧିକ ସୀମା 750 ଟଙ୍କା ସ୍ଥିର କରାଯାଇଛି। ଏହାପରେ ଦେଖନ୍ତୁ, ବରିଷ୍ଠ ନାଗରିକଙ୍କ ପାଇଁ ଏଫ୍ଡିରେ ବିନିଯୋଗ। ତ HDFC bank ଦ୍ୱାରା ପରିଚାଳିତ ବରିଷ୍ଠ ନାଗରିକ ବା ସିନିୟର ସିଟିଜେନଙ୍କ ଯେଉଁ ସ୍ପେଶାଲ FD scheme ରହିଛି, ତ ଏହି FD ସ୍କିମ୍ରେ ବର୍ତ୍ତମାନ ଯାହାକି ଅଧିକ ସୁଧହାର ପ୍ରଦାନ କରାଯାଇଥାଏ। ତ ଏହି ସୁଧହାର ମେ ମାସ 10 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାକି 2020 ମେ ମାସରୁ ଆରମ୍ଭ ହୋଇ ଏହି 2024 ମେ 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହାଛଡ଼ା ଦେଖନ୍ତୁ, ବ୍ୟାଙ୍କରେ ମଧ୍ୟ ଫିସ୍ ବୃଦ୍ଧି କରାଯାଇଛି। ICICI ବ୍ୟାଙ୍କରେ ଜାଣିଥିବେ, ICICI ବ୍ୟାଙ୍କରେ ସଞ୍ଚୟ ଖାତା ସହିତ ଜଡ଼ିତ ସେବା ଚାର୍ଜର ନିୟମ ମଧ୍ୟ ପରିବର୍ତ୍ତନ କରିଛି। ଅର୍ଥାତ୍ ବର୍ତ୍ତମାନ ଡେବିଟ୍ କାର୍ଡ଼ ପାଇଁ ସହରାଞ୍ଚଳର ଗ୍ରାହକମାନଙ୍କୁ 200 ଟଙ୍କା ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କୁ 99 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ICICI ବ୍ୟାଙ୍କର ଖାତା ରହିଛି, ତାହେଲେ ବର୍ତ୍ତମାନ ଆପଣଙ୍କୁ ଏହି ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଏହାଛଡ଼ା ପ୍ରତ୍ୟେକ ଚେକ୍ ପାଇଁ ଆପଣଙ୍କୁ 4 ଟଙ୍କା ଦେୟ ମଧ୍ୟ ରହିଛି। ତ ଏହି କାର୍ଯ୍ୟ ଯାହାକି ମେ ମାସ ପ୍ରଥମ 1 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ତ ଏହିପରି ଭାବରେ ମେ ମାସରେ ବହୁତ ସାରା ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ମେ ମାସରେ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ମଧ୍ୟ ନିର୍ବାଚନ ହେବା ପାଇଁ ଯାଉଛି। ତ ସେ ନିର୍ବାଚନକୁ ଆଖି ଆଗରେ ରଖି ବହୁତ ସାରା ପରିବର୍ତ୍ତନ ମଧ୍ୟ ଆଗକୁ ଦେଖିବା ପାଇଁ ମିଳିବ।